ବାଇବେଲରେ କାହାକୁ ସମୁଦାୟ ପୃଥିବୀର ହାତୁଡ଼ି ବୋଲି କୁହାଯାଇଛି? ଉତ୍ତରଟି ହେଲା ବାବିଲ। ରାଜା ନବଖୁଦନେସ୍ସର କେତେ ହାତ ଉଚ୍ଚ ଓ କେତେ ହାତ ପ୍ରସ୍ଥ ଏକ ସୁବର୍ଣ୍ଣମୟ ପ୍ରତିମା ନିର୍ମାଣ କରିଥିଲେ? ଉତ୍ତରଟି ହେଲା 60 ହାତ ଉଚ୍ଚ ଓ 6 ହାତ ପ୍ରସ୍ଥ। କେଉଁ ଜିଉଦୀୟ ରାଜାର ଚକ୍ଷୁକୁ ନବଖୁଦନେସ୍ସର ଉପାଡ଼ି ପକାଇଥିଲେ? ଉତ୍ତରଟି ହେଲା ସିଦିକିୟ। କେଉଁ ବୃକ୍ଷର ପତ୍ର ଜାତି ସମୂହର ଆରୋଗ୍ୟଦାୟକ ଅଟେ? ଉତ୍ତରଟି ହେଲା ଜୀବନ ବୃକ୍ଷର ପତ୍ର।